छत्रपती शिवाजी এটা ଭଲ ହେଇଛି ସବୁଠୁ। ଚିହ୍ନିଛି କିଏ ସେ କୁରକୁରି ଖାଇକି ଚାଲିଛି ପକେଇକି ଚାଲୁଛି। ଈଶ୍ୱର ଡ୍ରାଗନ ଆସିଗଲା ଡ୍ରାଗନ ଆସିଗଲା।
ଯଦି ଏଇ ମେଢ଼ଟା ଏତିକି ହେଇଥିବ ତାଙ୍କ ମେଢ଼ଟା କେମିତି ହେଇଥିବ ଭାବୁ ତ। ମାଟିରେ କରୁଛନ୍ତି ନା ମାଟିରେ କରୁଛନ୍ତି। ଲାଗିବନି କେମିତି? ହଁ ମାଟିରେ କରୁଛନ୍ତି। ଯୋଉଟା ବୁଲୁଛି ସେଇଟାକ ଇଏରେ ଆଉ। गुड़ी गले गुड़ी गुड़ी এটা পদ্ম বেশ এইটা ଜଗନ୍ନାଥଙ୍କର ଆଉ ଦୁଇଟା ଜିନିଷ ମିଶି ତଳେ ବତକ ନାହିଁ ହେଲା। ତଳେ ଆଙ୍କର ଦୁଇଟା ବତକ ତାଙ୍କର ଦୁଇଟା ବତକ ରହିବ ହଂସ। এটা কম আসছে মাটি না থর্মোকলে বনেছি মাটি। ଯାତ୍ରା ହେବନି